ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବାଇଗଣ ଭର୍ତ୍ତା। ଆଉ ଦେଖନ୍ତୁ, ମୁଁ ମୋର ଗୋଟେ 10 ଟଙ୍କିଆ ଛୁରୀ ଥିଲା, ସେଥିରେ ବାଇଗଣଟିକୁ ତିନି ସାଇଡ଼ରୁ କାଟି ପକେଇଛି। ବେଶୀ ଭିତରକୁ କାଟିବେନି। ତାପରେ ପ୍ରେସ୍ କରିକି ତା ଭିତରେ ତିନି ପଟେ ରସୁଣ ପୁରେଇବେ। ବହୁତ କଷ୍ଟ ହେଇଥିଲା ମୋତେ, ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ବାଇଗଣ ଭିତରେ ବସିଲାନି। ଲଙ୍କାଟିକୁ ମୁଁ ଦେଖନ୍ତୁ ଦୁଇ ଫାଳ କରିକି ଭର୍ତ୍ତି କରୁଛି ତା ଭିତରେ। ତାପରେ କ'ଣ କରିବେ ନା, ଗ୍ୟାସ୍କୁ ଅନ୍ କରିଦେବେ। ତାପରେ ସେଇ ଯେଉଁ ବର୍ଣ୍ଣର ଉପରେ ଯେଉଁ ଜଳୁଥିବ, ତାକୁ ନେଇକି ବାଇଗଣଟିକୁ ବସେଇବେ। କିନ୍ତୁ ତା ପୂର୍ବରୁ ତାକୁ ଭଲ ଭାବରେ ତେଲ ମାରିବେ 10ରୁ 20 ସେକେଣ୍ଡ, କାହିଁକିନା ସେ ଯୁଦ୍ଧ ଲଢ଼ିବାକୁ ଯାଉଛି ନା, ନିଆଁ ସହିତ ଲଢ଼ିବ। ତେଣୁ ଭଲସେ ମାଲିସ କରି ତାକୁ ଛାଡ଼ିବେ। ତାପରେ ଟିକେ ଲୋଡ୍ ପାଉଟ୍ କରିଦେବେ, ଯେମିତି ସବୁଆଡ଼େ ନିଆଁ ଟିକେ ଲାଗିବ ତା ଦେହରେ, ସିଝିବ ଯେମିତି ବାଇଗଣଟା। ଏପଟେ ଦେଖନ୍ତୁ, ମୁଁ ପିଆଜ ସବୁ କାଟି ନେଇଛି ଆଉ ବାଇଗଣ ଏପଟେ ହେଇଗଲାଣି। ବାଇଗଣ ବି ଖୋଲି ଆଣିଲାଣି, ବହୁତ ଜୋର ତାତିଛି। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ତାକୁ କାଢୁଛି। ଏପଟେ ଦେଖନ୍ତୁ, ଏ ରସୁଣଟି ବାହାର କରିଦେଲି। ବାସ୍, ଏବେ ସବୁ ଚୋପା ଛଡ଼େଇ ଦେଲି। ପୁଣି ଥରେ ମୁଁ ଗ୍ୟାସ୍ ଲଗେଇଲି। ମୋର ଅଲରେଡ଼ି ଗ୍ୟାସ୍ରେ ଯେଉଁ କଢ଼ାଇରେ ତେଲ ଥିଲା, ତ ୟା ପୂର୍ବରୁ ମୁଁ ଗୋଟେ କିଛି ରାନ୍ଧିଥିଲି, ତେଲ ରହିଯାଇଥିଲା। ଏବେ ଜିରା, ପିଆଜ ଦେଇକି ତାକୁ ଟିକେ ନାଡ଼ି ନେବେ। ଦେଖନ୍ତୁ, ମୁଁ ନାଡ଼ି ନେଉଛି କେତେ ସୁନ୍ଦର ସେ। ପିଆଜକୁ ଭଲ ଭାବରେ ନାଡ଼ି ନେଲା ପରେ ଏଠି ବାଇଗଣଟାକୁ ଚେକ୍ କରିଦେବେ, କାଳେ ପୋକ ଫୋକ ଥିବ। କାହିଁକିନା ଆମର ଏପଟେ ବାଇଗଣ ବହୁତ ପୋକା ମିଳେ। ବେପାରୀମାନେ ଭାରି ପୋକା ବାଇଗଣ ଆମକୁ ଦେଇଦିଅନ୍ତି ମିଛ ସତ କହିକିନି। ଏପଟେ ପିଆଜ ଅଧା ହେଇଗଲାଣି, ତ ମୁଁ ସବୁ ପ୍ରକାର ମସଲା ଯାହା ବି ପଡ଼େ ପକେଇଦେଲି। ଲଙ୍କା ଆଉ ଦେବିନି, because ମୁଁ ଦେଇଛି କଞ୍ଚା ଲଙ୍କା। ଆଉ ବାଇଗଣଟିକୁ ପକେଇଦେଲି। ଏବେ ତାକୁ ଭଲ ଭାବରେ ମ୍ୟାସ୍ କରିଦେବି। ମ୍ୟାସ୍ କରିକି ମିଶେଇ ଦେଲି। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏବେ ଦେଖନ୍ତୁ, ଲାଷ୍ଟରେ ଗୋଟେ ଗରମ ମସଲା ପକେଇଦେଲି। ଏବେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ନେଲା ପରେ ଆପଣଙ୍କର ସେଇ ଯେଉଁ ଲଙ୍କା ରସୁଣ ଥିବ, ତାକୁ ଦଳିଦେବେ ତା ସହିତ ଭଲସେ ହାତରେ। ଆଉ ଟିକେ ମ୍ୟାଗି ମସଲା ପକେଇଦେବେ। ମୋତେ ମ୍ୟାଗି ମସଲା ବହୁତ ଭଲ ଲାଗେ, ତ ମୁଁ ସେଇ ପାଇଁ ପକେଇ ଦେଇଛି। ତ ଆପଣଙ୍କୁ ଯଦି ଭଲ ଲାଗେନି, ଆପଣ ଆଡ଼୍ କରିବେନି। ଆଉ ଟିକେ ଧନିଆ ପତ୍ର ଦେଇକି ତାପରେ ସଜେଇ ଦେଇଛି। ଯଦି ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।